ଅନନ୍ୟ, ଅବର୍ଣ୍ଣନୀୟ, ଅବିଶ୍ୱସନୀୟ। ସ୍ମାର୍ଟ କ୍ଲାସରୁମ୍‌ରେ ଛାତ୍ରଛାତ୍ରୀଙ୍କ ମେଳରେ ବସି ସ୍ୱପ୍ନର ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କେଉଁ ରାଜ୍ୟରେ ଏହା ହୋଇଥିଲେ ଜାତୀୟ ଗଣମାଧ୍ୟମଠାରୁ ନେଇ ସୋସିଆଲ ମିଡିଆ ଯାଏଁ ସବୁଠି ଚର୍ଚ୍ଚା, ପ୍ରଶଂସାରେ ସମସ୍ତେ ଶତମୁଖ ହୋଇଥାନ୍ତେ ନିଶ୍ଚୟ। ନିଜ ରାଜ୍ୟ ବୋଲି ପ୍ରଶଂସା ପାଇଁ ସମସ୍ତେ କୁଣ୍ଠିତ ସତ, କିନ୍ତୁ ବାସ୍ତବତା ହେଉଛି ବିରୋଧୀ ଯେତେ ବିରୋଧ କଲେ ବି ଜଣେ ବର୍ଷିଆନ ମୁଖ୍ୟମନ୍ତ୍ରୀ ପିଲାଙ୍କ ସହ କ୍ଲାସରୁମ୍‌ରେ ବସି ଶିକ୍ଷାଦାନ ବ୍ୟବସ୍ଥାର ସମୀକ୍ଷା କରିବା ହୁଏତ ବିରଳ ନୁହେଁ, ବରଂ ବିରଳତମ ବୋଲି କୁହାଯାଇପାରେ। 5G ଅଧୀନରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ହିଞ୍ଜିଳିରୁ ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା, ସେହିଠାରେ ପୁରାତନ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହ ପିଲାଙ୍କ ବେଞ୍ଚରେ ବସି ପିଲାଦିନକୁ ମନେ ପକାଇ ସ୍ମୃତି ସାଉଁଟିଛନ୍ତି ନବୀନ। ଛାତ୍ରଛାତ୍ରୀଙ୍କ ସହ କଥା ବି ହୋଇଛନ୍ତି, ପାଠ କଥା ବି ପଚାରିଛନ୍ତି, ସ୍କୁଲରେ ରୂପାନ୍ତରୀକରଣର ପ୍ରଭାବ ବି ଅନୁଭବ କରିଛନ୍ତି। ଅନୁଭବୀ ରାଜନେତା, 22 ବର୍ଷର ନିରନ୍ତର ଓଡ଼ିଶା ସେବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଲାସରୁମ୍କୁ ନବୀନ ପ୍ରବେଶ କରୁ କରୁ ପିଲାଏ କରିଥିଲେ ନମସ୍କାର, ପ୍ରତି ନମସ୍କାର ଜଣାଇ ଖୁସି ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ମେଳରେ ବସିଲେ, ସ୍ମାର୍ଟ କ୍ଲାସରୁମ୍ ଦେଖିଲେ, ବିଦ୍ୟାଳୟ ସମ୍ପର୍କରେ ଶିକ୍ଷୟିତ୍ରୀ ବଖାଣୁଥିବା ବେଳେ ଗୋଟି ଗୋଟି କରି ସବୁ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଆଉ ପିଲାଙ୍କ ହାତରୁ ନିଜର ତୈଳଚିତ୍ର ଗ୍ରହଣ କରିବା ବେଳେ ନବୀନଙ୍କ ମୁହଁରେ ଖୁସି ବେଶ ବାରି ହୋଇଥିଲା। ପରେ ବ୍ୟାଟେରୀ ଗାଡ଼ିରେ ବସି କ୍ୟାମ୍ପସ୍ ବୁଲିବା ସହ ସାଇନ୍ସ ଲ୍ୟାବ୍ ଓ ଇ ଲାଇବ୍ରେରୀ ବୁଲି ଦେଖିଥିଲେ। ପିଲାଙ୍କ ସହ କିଛି ମୁହୂର୍ତ୍ତ ବିତାଇବା ସହ ଶେଷରେ ଥ୍ୟାଙ୍କ ୟୁ ଚିଲଡ୍ରେନ୍ସ କହି ପିଲାଙ୍କଠାରୁ ବିଦାୟ ନେଇଥିଲେ ମୁଖ୍ୟମନ୍ତ୍ରୀ। ଫାଇଭ୍ ଟି ଅଧୀନରେ ହାଇସ୍କୁଲ ରୂପାନ୍ତରୀକରଣ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରାଯାଉଛି। 5G ସଚିବ ବିକେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ଶିକ୍ଷାଦାନ ପଦ୍ଧତିର ରୂପାନ୍ତରୀକରଣ କରାଯାଉଥିବା ବେଳେ ଆଜିର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ନିଜେ ସଚିବ ବିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ। ସରକାରୀ ବିଦ୍ୟାଳୟ ପ୍ରତି ଅନେକଙ୍କ ନକାରାତ୍ମକ ମନୋଭାବ ରହିଆସିଥିବା ବେଳେ ଏଥିରେ ପରିବର୍ତ୍ତନ ଆଣିବାକୁ ସଂକଳ୍ପବଦ୍ଧ ନବୀନ ସରକାର। ଏବେ କୁହାଯାଇପାରେ ସଫଳତାର ରାସ୍ତାରେ ସମ୍ଭାବନାର ନବୀନ ସୂର୍ଯ୍ୟୋଦୟ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।